ମୁଁ ଆଉ ଆମ ନାଁ ପୁରା ଛୁଆ ଆଜି ଆସିଛୁ ନଈକି ପାଣି ଦେଖିବାକୁ। ବନ୍ୟା ପାଣି ଆଗରୁ ଯେତେବେଳେ ଆମ ନଈରେ ବନ୍ୟା ପାଣି ଆସୁଥିଲା ଆମ ବ୍ରିଜ୍ ପାଖରୁ ରୋଡ଼ ଯାକେ ପୁରା ମାନେ ଟିକେ ପିକନିକ୍ ସ୍ପଟ୍। କିନ୍ତୁ ଏବେ ଆଉ ସେମିତି ନାହିଁ। କିନ୍ତୁ ଆମେ ସେତେବେଳେ ଆସୁନଥିଲୁ, ଛୋଟ ଥିଲୁ, ଭଲ ଗଛ ନଥିଲେ। ଏବେ କିନ୍ତୁ ଆମେ ଆସୁଛୁ, ହେଲେ ଲୋକମାନେ ନାହାନ୍ତି। ଛାଡ଼ ଚାଲ। କି ଲାଜ ତମର, ଓହୋ। ମୁଁ ଜମା ତୋ ପାଇଁ ନୁହଁ। ଫିର୍ ମୋ ପରି କଳା ଚଷମା ଲଗେଇକି ନଈକି ଆସିବନି, ମାନେ ପଡ଼ିଗଲେ ମୋ ଦୋଷ ନାହିଁ, ଆଗୁଆ କହିଦେବି। ହଁ ଖାଇଛି ଗେମ୍ପିଛି ପୁଳେ। ଇଏ ତାର ଫଟୋ ଉଠାଇବାରେ ବ୍ୟସ୍ତ। ଆମେ ଆଉ କ'ଣ କ'ଣ ମସ୍ତି କଲୁ ନେକ୍ସଟ ପାର୍ଟରେ ଦେଖିବା।